कि गीत जहाँ जहाँ होगी जो माइक अरेंजमेंट करा कौ पिला कदी केत बट देले कि ठीक ता मुह कतर माने ता उच्चारण बाता कहबाटा स्पष्ट हम समस्त को ये सब कथा एत सुंदर भाव में चलती जा कौन पेशादार पट्टी आना तेणु बेसी कही समय को नष्ट कर पिला राति है तेणु से पिला आम डाकवा पुरस्कार दबा समय बढ़िया तीन जन जगह समय आसू बाईधर आसू सरिता आसू सरिता आम सब पिला को पुरस्कृत करवा तेणु यही पिला को आम प्रथम दबा अन्य मान आम देदेबा बाईधर वाह प्रथम पुरस्कार दौरान सार करताई धन्यवाद दबा समय बलियार से कुमारी रजिता बेहरा मो भाईधर रूपाली खन्ना सरिता ममता ममता जना ब्रजेंद्र सर को शत शत धन्यवाद कृतज्ञता एठारे टिकेट मिलुछि हेले केवल योग्य लोक मानंकु ये संस्थार मालिक की काहे की तमे कोना हां तमे कोना तमे को छात्र कोन मिलिबो हां मो मंत्री को पकरु आसी दिले कि कुटारे टिकेट नबा पाई बुझिले ना हां पुणे मंत्री को रिप्रेजेंटेटिव है के ये माने भाभी मुख्यमंत्री को समान पच पकटा ये का एठारे समिति किछि स्पेशल टिकेट व्यवस्था नहीं जहाँ स्वतंत्र भावे काहाकू मिलिबो सेठारे जो योग्यता मापयंत्र रहिछि सेथिरे छिडा हेबा परे प्रथमे गुटिए लाइट जळिबो नाली लाइट जळिले अयोग्य विवेचित हेबो आउ सबुज जळिले योग्य तमे कौन संस्थार मालिक के कोन कहबाकू चाहंती आपण के कौन आंदी मालिक के समय बलियार से तमे हो जो वे धरतरी आपण ये ते बेटा मलुक कोन कहबाकू चाहंती आपण ये मु कोन कहतली कि टिकट पाई कि गळे बाट नाही त माने भितिरिया मणिष सिना क्षमतार हमिकारे नहेले धनर गर्भरे नतुबा यौवनर उद्दामतारे सतकू मिछ करि पारे हेले से निदा यंत्र केमिति मिछ कहिबो ये
ଯିଏ ଯନ୍ତ୍ରଟା ଗଳିଛି ସିଏ ତ କିଛି ଗଳି ବାଟ ରଖିଥିବ ନା। ଏ ପରା ସମୟର ଯନ୍ତ୍ର। ଏହାକୁ ବିଧାତା ଗଢ଼ିଛି। ଏହାର ଭୁଲ ହିସାବ ଆସିବ କେଉଁଠୁ? ହେଲା ମୁଁ ଆସିଥିଲି ମନ୍ତ୍ରୀଙ୍କ ପାଇଁ ଟିକେଟ ନେବା ପାଇଁ, ବୁଝିଲେ ନା? ସବୁଥିରେ ତ ମନ୍ତ୍ରୀଙ୍କୁ ପିସି ଦିଆ ହୁଏ, ଏଥିରେ ଟିକେ ପିସି ଦେଲେ ହେଇନଥାନ୍ତା? ଟିକେ କୂଳ କରୁନାହାନ୍ତି। ମାତ୍ର 4ଟା ଟିକେଟ ଦରକାର। ଇଏ ଯଦି ନେଉଛି 3ଟା, ତାପରେ ବି ଯଦି ନେଉଛି 2ଟା, ଇଏ ମନ୍ତ୍ରୀଙ୍କ ଗୋଟାରେ ଗୋଟେ ମିଳିଲେ ବି ହବ। ସମୟର ସ୍ୱତନ୍ତ୍ର ମୂଲ୍ୟ ବିଚାର କରିବା ସମସ୍ତଙ୍କର ଦାୟିତ୍ୱ। ହୁଏତ ସୁଯୋଗ ସୀମିତ ହୋଇଯାଇପାରେ, ନିଜକୁ ପରଖି ଲାଭ ଉଠାଇ ପାରନ୍ତି। ଛାଡ଼, ଆମେ ତ ସମାଜସେବୀ। ଆମ ପାଇଁ ଯଦି କିଛି ଭିତରିଆ ବ୍ୟବସ୍ଥା ନାହିଁ, ପରୀକ୍ଷାରେ ପାସ୍ ହେବା କେମିତି ଟିକେ ବୁଦ୍ଧି ବତେଇ ଦଉନାହାନ୍ତି। ସେଠାରେ ଯେଉଁ ନିୟମ ଫଳକ ରହିଛି ତାକୁ ପଢି ନେଲେ ନିୟମ ଭିତରେ ଥିବା ଇଙ୍ଗିତରୁ ସବୁ କିଛି ବୁଝିପାରିବେ। ଦେଖିବେ କିଛନେ ଖାଇଯିବେ। ମାନବତ୍ୱର ସଠିକ ଯୋଗ୍ୟତା ମାପଯନ୍ତ୍ର। ହଉ ତାନେ ଏଥିରେ କେବଳ ଦେହର ଅସଲ ଓଜନ ମପାଯାଏ। ଆମର ନକଲି ଓଜନ ବି ଅଛି। ଯେଉଁ ଶରୀର ଉପରେ କୌଣସି କର୍ଷଣ ଶକ୍ତିର ପ୍ରଭାବ ନଥାଏ, ନା ମାଧ୍ୟାକର୍ଷଣ ନା ମହାକର୍ଷଣ। ଯେଉଁ ଶରୀରରେ ଅଧିକ ଶୂନ୍ୟତା ଥିବ, ତା ପ୍ରତ୍ୟକ୍ଷ ମାପଦଣ୍ଡରେ ଗ୍ରହଣୀୟ। ହୁଏତ ସେ ନିୟମାବଳୀ ଭିତରେ ରୁଚି ରହିଛି ଶେଷହୀନ ଅନେକ ରହସ୍ୟ। ତାହାକୁ ବୁଝିବା ପାଇଁ ଅଧିକ ସମୟ ଲାଗି ନପାରେ, କିନ୍ତୁ ବୁଝିବାକୁ ଚାହିଁବା ଦରକାର। ନିଦା ତରାଜୁରେ ବସ୍ତୁକୁ ଓଜନ କରାଯାଇ ତାର ସଠିକ ଓଜନ ବାହାର କରାଯାଇ ନପାରେ। ମୁଁ କଣ କହୁଥିଲି କି, ସର୍ବସାଧାରଣଙ୍କ ବୁଦ୍ଧ କମେଇବା ପାଇଁ ଟିକକାଟା ରହିବା ଆବଶ୍ୟକ ଥିଲା, ବୁଝିଲେ ନା? ଟିକେ ଯଦି ବୁଝେଇ ଦେଇଥାନ୍ତା। ଅନେକ ଟିକା ଟିପ୍ପଣୀ ଦିଆ ସରିଛି, ବୁଝିବାର ଆହ୍ୱାନ ବି ଦିଆ ସରିଛି। ହେଲେ ସମସ୍ତେ ବୁଝିବା ପୂର୍ବରୁ ନିଜ ନିଜ ଭାବନାରେ ବିନା ପ୍ରଶ୍ନରେ ମାନି ନେଉଛନ୍ତି, ଆଉ ସ୍ୱୀକାର କରିପାରୁନାହାନ୍ତି ଯେ ଅନେକ ପ୍ରଶ୍ନ ସମାଧାନ ପାଇଁ ଉତ୍ତରର ଅପେକ୍ଷା କରିଥିବ। କାର୍ଯ୍ୟକ୍ରମର ପ୍ରାରମ୍ଭିକ ସମୟଟା କଣ ନିର୍ଦ୍ଧାରିତ ହେଇନି କି? ଏଠାକୁ ଆସିବା ବେଳୁ ସମୟ ନିର୍ଦ୍ଧାରିତ। ଇଚ୍ଛୁକ ମାନଙ୍କୁ ଧାଡିରେ ଛିଡା କରେଇ ଦିଅନ୍ତୁ। ହଉ ତାନେ ଶୁଣ। ଯେଉଁମାନେ ମାନସରୋବର ଯାତ୍ରା ପାଇଁ ଇଚ୍ଛୁକ, ସେମାନେ ଦୟାକରି ମୋ କଥାରେ ଧ୍ୟାନ ଦେବେ। କେତେବେଳୁ ନାହିଁ ଟିକେଟ କାଉଣ୍ଟର ଖୋଲା ସରିଲାଣି। ଯେଉଁମାନେ ନିଜର ଯୋଗ୍ୟତା ପରୀକ୍ଷା କରିବା ପାଇଁ ଇଚ୍ଛୁକ, ଦୟାକରି ଜଣେ ପରେ ଜଣେ ଧାଡ଼ିରେ ଆସନ୍ତୁ। ଧାଡ଼ିର ସମ୍ମୁଖ ଭାଗରେ ଧୈର୍ଯ୍ୟର ସହିତ ଛିଡ଼ା ହେବାର ପରିଣାମ ମୋତେ କଣ ମିଳିଲା ମୁଁ ଜାଣିପାରେ କି? ଘୋଷଣା କରିଦେଲା।
ମୁଁ ଜାଣିପାରୁଛି ଏ ଯନ୍ତ୍ର କେବେ ଭୁଲ ଦେଖେଇବନି। ତୁମକୁ କହିଛି ଅପେକ୍ଷା କର, ଶେଷରେ ସମସ୍ତ ଅଯୋଗ୍ୟ ପ୍ରମାଣିତ ବ୍ୟକ୍ତିଙ୍କର ଭାଗଫଳ ଆଙ୍କି ଭଲ କରି ବୁଝାଇ ଦେବି। ତେବେ ତ ଶାଶୁମଲ ବାବୁଙ୍କର ଯୋଗ୍ୟ ପଡ଼ିଲାର କିଛି ତ କାରଣ ଥିବ। ଅପେକ୍ଷା କର, ଆଉ ଅନ୍ୟ ଜଣକୁ ପଠାଅ। ତୁମକୁ କହିଛି ପିଠିରେ ବୁଝ ଧରି କେହି କେବେ ଏତେ ଉଚ୍ଚ ପର୍ବତ ଆରୋହଣ କରିବା ସମ୍ଭବ ନୁହେଁ। ଜିଜ୍ଞାସାକୁ ଧୈର୍ଯ୍ୟରେ ରୂପାନ୍ତରଣ କର, ଆଉ ଅପେକ୍ଷା କର। ଅନ୍ୟ ଜଣଙ୍କୁ ପଠାଅ। ମୁଁ ଭାବୁଛି ତମେ ଏକା ମାଟିର ମଣିଷ ଜାଣ ନା, ତମ ପିଠିରେ କିଛି ବୁଝ ନଥିବ। ଆସ ଆସ କର କର ଆସ। ମୁଁ ତ କହିଛି ଭିକାରୀ ପଣିଆକୁ ସାଥୀ କରି କେହି କେବେ ଯୋଗ୍ୟତା ପାଇପାରେ ନା। ଦୟାକରି ଅନ୍ୟ ଜଣକୁ ପଠାନ୍ତୁ। ଡାକୁଛି ଆସ ଆସ ଆସ। ପରୀକ୍ଷା ଦେବାର ଇଚ୍ଛାଟି ଯୋଉ କାମ ପାଇଁ ଉତ୍ପତ୍ତି ହୋଇଥିଲା ଆପାତତଃ ଜାଣିଗଲି କୋଉ କାରଣ ପାଇଁ ମତେ ଫେରିବାକୁ ପଡ଼ିଲା। ବାବୁ ଯାଉଛ କୁଆଡେ ସେଇଠି ଠିଆ ହୁଅ। ଆଉ ପରୀକ୍ଷା ସରିତେ ତ ଅଳ୍ପ ସମୟ ବାକି ଅଛି। ଆଉ କିଛି କ୍ଷଣ ପରେ ସେ ସମାପ୍ତ ହେଇଯିବ। କାଲି ପୁଣି ଆଉ ନୂଆ ଆସିବେ, ସବୁ ପରୀକ୍ଷା ଦେବେ, ବୁଝିଲେ ନା? ସେଇଠି ଟିକେ ଠିଆ ହୁଅ। ସେଇ ବୁଝ ତୋର ବି ଭୁଲିଗଲା। ତାନେ ପିଠିଲେ ତ ବୁଝାବେ। ଆଉ ଅଳ୍ପ ସମୟ ପରେ ସୂର୍ଯ୍ୟ ଅସ୍ତ ହୋଇଯିବେ। ଆଜି ପାଇଁ ପରୀକ୍ଷା ଏଇଠି ସମାପ୍ତ ହେଲା। ଆସନ୍ତାକାଲି ଠିକ୍ ଏଇ ମଞ୍ଚରେ ପୁଣି ପରୀକ୍ଷା ହେବ, ଭିନ୍ନ ଭିନ୍ନ କଳାକାର ମାନଙ୍କୁ ନେଇ। ଆସିବା ନହେଲେ ବେଳ ପୁଡ଼ିଯିବ ରେ। କର ଆସ। Oh God, you are almighty. ସ୍ୱାମୀ, ଆପଣ ମୋର ପଞ୍ଚତତ୍ୱର ପୂର୍ଣ୍ଣତା, ନିୟନ୍ତ୍ରକ, ପୁଣି ପଥ ପ୍ରଦର୍ଶକ, ସମସ୍ତ ପ୍ରାପ୍ତିର ସଫଳତା। ମୋ ପାଇଁ ଶୁଭ ଫଳ ସମସ୍ତ ଆପଣଙ୍କର ହେଉ। हे परवरदिगार, क़यामत की रात में जब अंधर छा जाएगा, सबको रक्षा करना मेरा आपका। अल्लाह अकबर। ଶୁଣ ଆଉ ମାତ୍ର 2 ଜଣ ପ୍ରତିଯୋଗୀକୁ
ସୁଯୋଗ ଦିଆଯିବ। ଆଉ କାଳ ବିଳମ୍ବ ନ କରି ଯଥାଶୀଘ୍ର ସୁଯୋଗର ଲାଭ ଉଠାନ୍ତୁ। ହର ହର ମହାଦେବ ବମ୍ ବମ୍ ବୋଲେ। ପରମେଶ୍ୱର ହେ ଦୁର୍ଗେଶ୍ୱର ହେ ମହାକାଳ କୃପା କର ପ୍ରଭୁ କୃପା କର। ଖର ଖର କୃପା କର ଖର କର ନାଲିଆ ଜଳ ନାଲିଆ ଜଳ। ये बाबा भी बुझने की भूल जाती है। ये मोर कहीं देखते पानी नहीं ये मोर थारा देने की भूल जाती सही जब दे। ये सुनो समझ सुनो बोल के सुनो आज पाई योग्यता बाप जत्र जे परीक्षा होला एटा समाप्त होला हैं आपण माने अब आसी पारंती परवर्ती परीक्षा समय मोर उतुटी समय रे जणै देबी। ବାଇଧର ବାବୁ ବାହାରେ କୋଳାହଳର କାରଣ କଣ? ये ମୁଁ ଭାବୁଛି ମୁଁ ଭାବୁଛି ନିଜ ବିଫଳତାକୁ ସ୍ୱୀକାର କରିପାରୁନଥିବା ଅନେକ ପ୍ରଶ୍ନ ବୁଝିଲେ ନା। ଆଉ ଯେଉଁମାନଙ୍କର ଭାବନା ଇଏ ନୂତନ ଯନ୍ତ୍ରଟାକୁ ନକଲର ପ୍ରମାଣପତ୍ର ଦେଇ ସାରିଲେଣି। ଭିନ୍ନ ଭିନ୍ନ ମାନସିକତା ଭିନ୍ନ ଭିନ୍ନ ବିଚାର ଆଉ ଭିନ୍ନ ଭିନ୍ନ ମତବାଦ ଭିତରେ ଏ ବିଚିତ୍ରଟା ଏକ ଭିନ୍ନତା ପରି ମନେ ହେଉନି। ଉପର ବିଶ୍ୱାସ ଆଉ ଅପର ବିଶ୍ୱାସ ଭିତରେ ଚାଲିଥିବା ସଂଘର୍ଷ ମଧ୍ୟରେ ଆତ୍ମବିଶ୍ୱାସ ବଳି ପଡ଼ିଲା ପରି ଲାଗୁନି। ସମସ୍ତେ ନିଜ ନିଜ ବିଶ୍ୱାସ ଉପରେ ଅସୀମ ବିଶ୍ୱାସ କରୁଥିଲା ବେଳେ ମୁଁ ଭାବୁଛି ଯନ୍ତ୍ରର ଅସଲ ପରୀକ୍ଷାଟା କରିନଥିଲେ ହେଇନଥାନ୍ତା। କିଏ ନେବ କେଉଁ ପରୀକ୍ଷା? ମହାକାଳ ଗତି ଚକ୍ରର ସନ୍ଦେହର ଆଖି ପରୀକ୍ଷା କରିବ ଆଉ ପର ବିଶ୍ୱାସକୁ ବିଶ୍ୱାସ ଦେବାକୁ ପଡ଼ିବ ଆଉ କଣ। ଏ ମହାକାଳ ଗତି ଚକ୍ରରେ ସମୟ ଏକ ପକ୍ଷ ଯାହାର ପରୀକ୍ଷା ସମସ୍ତଙ୍କ ଆଖି କାନରେ ବିଶ୍ୱାସ ଯୋଗାଇ ପାରିବ ତ? ଆପଣ କଣ ଜାଣିନାହାନ୍ତି ଏ ଯାହା ନ ଦେଖିବୁ ବେନି ନେ ପରତ ନ ଯିବୁ ଗୁରୁ ବଚନ ବୁଝିଲେ ନା। ଇଏ ମାନେ ମୋ କହିବା କଥା କଣ କି ଆପଣ ଯଦି ଏ ଯନ୍ତ୍ର ଉପରେ ଠିଆ ହେଇକି ଟିକେ ପରୀକ୍ଷା ଦେଇ ଦିଅନ୍ତେ ମାନେ ଦେଖିବା ନାଲିଆ ଜଳୁଛି କି ନିଳିଆ ଜଳୁଛି ତେଣେ ସମସ୍ତଙ୍କର ଟିକେ ବିଶ୍ୱାସ ହେଇଯାଆନ୍ତା ବୁଝିଲେ ନା। ମୁଁ ସେ କଥା କହୁଛି। ବାଟ ଦେଖାଉଥିବା ବାଟୋଇ ଯଦି ଲକ୍ଷ୍ୟ ପଥ ଆଡ଼କୁ ଗତି କରେଇବାରେ ପ୍ରତିଶ୍ରୁତିବଦ୍ଧ ତେବେ ବାଟ ଜାଣିଥିବା ସମ୍ବନ୍ଧରେ ଜ୍ଞାନ ଥିବା ଆବଶ୍ୟକ ନହେଲେ ସେ ବି ପ୍ରଶ୍ନବାଚୀ ସାଜିପାରେ। ଠିକ ଅଛି ସମସ୍ତଙ୍କ ଅସନ୍ତୋଷର ସମାଧାନ ପାଇଁ ମୁଁ ବି ଯୋଗ୍ୟତା ପରୀକ୍ଷା ଦେବାକୁ ଇଚ୍ଛୁକ। ଠିକ ଅଛି ହଁ ମୁଁ ଭାବୁଥିଲି କଣ କହିଲୁ ସମୟ ପକ୍ଷରେ ଯୋଉ ପ୍ରଶ୍ନଟା ଛିଡା ହେଇଛି ତାର ସମାଧାନ ପାଇଁ ତ ଆବଶ୍ୟକ ନା ସେଇଥିପାଇଁ କହୁଥିଲି। ଠିକ ଅଛି ମୁଁ ବି ପରୀକ୍ଷା ଦେବି। ମୁଁ ବୁଝିପାରିଲିନି ସମସ୍ତଙ୍କ ପାଇଁ ନାଲିଆ
ମନ୍ତ୍ର ନୁହେଁ ଯିଏ ଆଖିକୁ ଦେଖାଯାଉଥିବା ବସ୍ତୁର ଓଜନ ମାପି ଫଳ ଦେବ। ତାହା ମନର ଅତଳ ଗଭୀରରେ ଲୁଚି ରହିଥିବା ବାସ୍ତବ ସତ୍ୟର ଉନ୍ମୋଚକ। ଊର୍ଦ୍ଧ୍ୱକୁ ଉଠିବାର ଇଚ୍ଛା ସମସ୍ତଙ୍କର ଥାଏ, ହେଲେ ପିଠିରେ ବୋଝ ଧରି କେହି ଉଠିବାକୁ ଇଚ୍ଛା କଲେ ମାତ୍ର ଅଳ୍ପ ଦୂର ଯାତ୍ରା କରେ, ହେଲେ ଲକ୍ଷ୍ୟ ସ୍ଥଳରେ ପହଞ୍ଚି ପାରେ ନା। ପିଠିରେ ବୁଝ ଏ କଥାଟା ଆଜ୍ଞା ବୁଝିପାରିଲେନି, ଟିକେ ଭଲକି କହନ୍ତୁ ତ। ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ରୋଗ ପ୍ରତି ସଂଶୟ, ଶିକ୍ଷା ମନ୍ତ୍ରୀଙ୍କ ବିଦ୍ୟା ପ୍ରତି ଭୟ, ଚିକିତ୍ସା ବିଜ୍ଞାନୀଙ୍କ ପ୍ରଜ୍ଞାକୁ ସ୍ୱାର୍ଥରେ ବିନିମୟ କରିବାର ଅଭିପ୍ସା, ଶିକ୍ଷାର୍ଥୀର ଚାକିରି ପ୍ରତି ଲୋଭ, ଶିକ୍ଷା ନୀତିରେ ରାଜନୀତିକରଣ ଆଜିର ଫାର୍ମାଟିକୁ ତ ତେଢା କରିଦେଇଛି। ସେଥିରୁ ଯେତେ ଇଟା ବାହାରିବ ସବୁ ତ ତେଢା। ଏତେ ଇଟାକୁ ସଜାଡ଼ିବ କିଏ? ଆଜି ତ ନକଲି ଜିନିଷ ଉପରେ ଲେଖା ହେଉଛି ନକଲି ପ୍ରତି ସାବଧାନ। ମୌଲାନା ବାବା ସନ୍ତ ଏମାନଙ୍କର ତ କାମନା ବିନା ମଣିଷ, ଏମାନଙ୍କର କାହିଁକି ନାଲିଆ ଦୋଳି ଲାଗି? କାମନା ଏକ ବସ୍ତୁ ନୁହେଁ ଯାହାକୁ ତ୍ୟାଗ କରିହେବ। ଜ୍ଞାନର ଅଭିମାନ ତ ସବୁଠାରୁ ବଡ଼ ଅହଙ୍କାର। ଆତ୍ମଘୋଷିତ ପଦ ପଦବୀର ଲାଳସା ତ ସବୁଠାରୁ ବଡ଼ ବୋଝ। ମୁଖ୍ୟ ପ୍ରାପ୍ତିର କାମନା ହିଁ ଆଜିର ସ୍ୱଚ୍ଛ ଖୋଳପା ଭିତରେ ଲୁଚି ରହିଥିବା ନକଲି ପ୍ରତାରଣା। କଥା କଣ କି, ଧନ ତ ବିନିମୟର ମାଧ୍ୟମ। ଆଉ ସେ ଧନକୁ ଯେ ସଞ୍ଚୟ କଲା ଆଉ ତାକୁ ତ ଲୋକ ଧନ୍ୟ ବୋଲି କହିଲେ ନା। ଆଉ ଇଏ ଧନ କଣ ଯୋଗ୍ୟତା ମାପଦଣ୍ଡ ନୁହେଁ କି? ଯେଉଁ ଧନ ବିନିମୟର ମାଧ୍ୟମ ତାହା ହେଉଛି ବିଦ୍ୟା ରୂପକ ଧନ। ଯେଉଁ ବିଦ୍ୟା ମଣିଷକୁ ସମସ୍ତ ବନ୍ଧନରୁ ମୁକ୍ତ କରାଏ। ବସ୍ତୁବାଦୀ ଧନ ସଂଗ୍ରହ ଯଦି ଧନୀ କୁହାଯାଉଥାନ୍ତା, ତେବେ ରାଧାକୁ କେବେ ରାଇ ଧନୀ କୁହାଯାଇ ନଥାନ୍ତା। ଧନର ବୋଝ ତ ସବୁଠାରୁ ବଡ଼ ବୋଝ। ସେ କଥା ଠିକ ଯେ, ହେଲେ ଇଏ ଦରିଦ୍ର ଦନେ କାହିଁକି ଅଯୋଗ୍ୟ ଘୋଷଣା ହେଲା? ଗରିବ ପଣିଆକୁ ନେଇ କେହି କେବେ ଯୋଗ୍ୟତା ପାଇ ନପାରେ। ବାଇଧର ବାବୁ, ଏ ସମୟ ସହିତ କେହି ଖେଳିପାରେ ନା। ଅପେକ୍ଷା କର, ଆଉ କିଛି ସମୟ ପରେ ସ୍ୱାସ୍ଥ୍ୟ ମନ୍ତ୍ରୀ ଆରେଷ୍ଟ ହେବେ। ଯାହା ମୁଁ ତୁମ ଦ୍ୱାରା କରେଇଛି। ସାମୁଏଲ ଶାସନଙ୍କ ଲ୍ୟାବ୍ ଉପରେ ଅର୍ଗାନାଇଜେସନର ଅଡିଟ୍ ପହଞ୍ଚିବା ପରେ ସେ ବି ଆରେଷ୍ଟ ହେବେ। ଯାହା ମୁଁ ତୁମନ୍ତ ଦ୍ୱାରା କରେଇଛି। ସବୁ ଏହି ସମୟର ଖେଳ। ପିଠିରେ ବୋଝ ଧରି କେହି କେବେ ଉପରକୁ ଉଠି ପାରେ ନା। ଏଠି ସମସ୍ତେ ପିଠିରେ ବୋଝ ଧରି ଚାଲିଛନ୍ତି, ଆଉ ସେଇ ରାସ୍ତାରେ ଚାଲିବା ପାଇଁ ଅନ୍ୟମାନଙ୍କୁ ବାଧ୍ୟ କରୁଛନ୍ତି। ସତ କଥା ଆଜ୍ଞା। ହଁ ତ ଇଏ
କାହାରି ପିଠିରେ ସିନା ବୁଝ ଦେଖାଯାଉନି ହେଲେ ଅଛି ଅଛି ବଡ ବଡ ତା ବୁଝ ନେଇକି ସବୁ ବୁଲୁଛନ୍ତି। ଏବେ କଣ କୁକୁଡ଼ା ପିଠି କଥା ଆଉ ବୁଝିବନି? ଯାହାକୁ ସାଥୀ କରି ମୁଁ ପାହାଡ଼ ଚଢ଼ିବାକୁ ଯିବି ମିଳିବନି କାହିଁକି ଆପଣ ମୋ ସାଙ୍ଗରେ ଚାଲନ୍ତୁ ଏମିତି ଗୋଟେ ଜାଗାକୁ ନେଇଯିବି ଯେଉଁଠାରେ ଶୂନ୍ୟତା ପିଠି ମାନଙ୍କର ଫୁଙ୍ଗୁଳା ପିଠି ଖାଲି ବେଚା ବେଚା ଆଉ ଆପଣଙ୍କୁ ନିହାତି ପର୍ବତାରୋହଣୀ ମିଳିଯିବେ। ଠିକ ଅଛି ଆବାହ ମାନରୁ ତ ଖୋଜି ଚାଲିଛି ବାକି ସେ ସ୍ଥାନଟିକୁ ବି ପରୀକ୍ଷା କରି ନେବି ଚାଲ ଠିକ ଅଛି ଆସ। ବେଳ ବୁଡ଼ିଯିବ। ଠିକ ଅଛି ଆସନ୍ତୁ। ବାଇଧର ବାବୁ ଆଉ କେତେ ରାସ୍ତା ଚାଲିବାକୁ ପଡିବ? ସେତେବେଳେ ଦୌଡ଼ି ଦୌଡ଼ିକି ମୋ ଆଣ୍ଠୁଟା ବତା କରିଦେଲେ ଉଠିକି ଆଉ ଚାଲି ପାରୁନାହାନ୍ତି କିଏ ଲକ୍ଷ୍ୟ ସ୍ଥଳରେ ପହଞ୍ଚି ଗଲୁଣି ଆଉ ଅଳ୍ପ ବାଟ ଚାଲୁନାହାନ୍ତି ଚାଲନ୍ତୁ। ମୁଁ ଦେଖୁଛି ଶେଷ ଦୃଶ୍ୟରେ ଆପଣଙ୍କ ପାଦର ଗତି ଖୁବ୍ ତୀବ୍ର ହେବାରେ ଲାଗିଛି। ଆପଣ ଜାଣିନାହାନ୍ତି କି ଏ ଦୀପ ଯେତେବେଳେ ଲିଭିବାକୁ ଯାଉଥିବ ଟିକେ ଜୋରିକି ଜଳି ଉଠେନି ଆଉ ମୁଁ ସେଇଆ ବା ଦ୍ରୁତ ଗତି ମହା ବିପତ୍ତି ଟିକିଏ ବେଗ କମେଇ ଦେଲେ ଭଲ ହୁଅନ୍ତା। ହଉ ତାହେଲେ ଆସ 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 ଆଉ ଅଳ୍ପ ବାଟ ତ ଆଉ। ଏଇ ସ୍ଥାନଟି ଟିକିଏ ନିରାପଦ। ଏଇଠି ଅଟକି ଯାଅ ଦେଖିବ କେତେ ଉଠିକି ଦେଖିବ ଏ ଯାହାର ଓଜନ ଭାବିବ ସବୁ ତ ସମାନ ଆଉ ଦେଖୁନ ସମସ୍ତଙ୍କ ପାଇଁ ସମାନ ଆସନ ବୋଲି ତାକୁ ଶ୍ମଶାନ କୁହାଯାଏ। ଓ ଏଇ ସ୍ଥାନଟି ଟିକିଏ ନିରାପଦ ଏଇଠାରେ ଟିକିଏ ବିଶ୍ରାମ କରାଯାଇପାରେ। ଛୁଇଁଗଲେ ନା କିଛି ପିଠିକୁ ଦର୍ଶନ କର ଜଲ୍ଦି ଦେଖ। କାହିଁ କେଉଁଠି? ସେଇ ବିଶାଳ କାହିଁ ସପଟିକୁ ଦେଖୁନ ବହୁତ ଦୂରରେ ତାର ପରିଚୟକୁ ଛାଡ଼ି ଦେଇକି ଆସିଛି ଆଉ କିଛି ସମୟ ପରେ ଶୂନ୍ୟତାକୁ ସାକ୍ଷୀ କରି ଆଉ ମୁଠାଏ ପାଉଁଶରେ ପରିଣତ ହେଇଯିବ ଆଉ ଭଲ କି ଦେଖିନିଅ। ମୋତେ ତ କାହିଁ ଦେଖାଯାଉ ନାହିଁ ଫୁଙ୍ଗୁଳା ପିଠିକୁ। ଦେଖ ଭଲ କି ଦେଖୁନ। କେଉଁଠି ସେ ଫୁଙ୍ଗୁଳା ପିଠି ଯେଉଁଠି ଶୂନ୍ୟତା ଛାଇ ଯାଇଛି? ମୋତେ ତ ଦେଖାଯାଉଛି ଶ୍ଵେତ ପୋଷାକର ଘୋଡ଼ଣୀ। ଆହୁରି ତ ଦେଖାଯାଉଛି ବେକରେ ପଡ଼ିଥିବା ସେ ସୁବର୍ଣ୍ଣର ହାର। ଛକିକି ଥିବେ ଜାଣ ଯଦି ସୁନା ତେଲକା ପଡ଼ିଯିବ ମରିଗଲେ ଆଗେ କିନ୍ତୁ କାଢ଼ିକି ନେବେ କାଢ଼ିକି ନେଇଯିବେ ଦେଖ ଦେଖ କାଢ଼ି ନେଉଛନ୍ତି ଦେଖରେ ଭଲକି ଦେଖ ଆଉ କିଛି ସମୟ ପରେ ସମର୍ପଣ କରିଦେବ ଦେଖିନିଅ। କେଉଁଠି ସେ ଫୁଙ୍ଗୁଳା ପିଠି ଯେଉଁଠି ଶୂନ୍ୟତା ଛାଇ ଯାଇଛି? ଦେଖୁନ ମତେ ଜଳ ଜଳ କରି ଦୁଷୁଛି ଆକୁ ଦୁଷୁନି ନା ସେ ବୟସ ପରେ ଆପଣଙ୍କ ପାଖରୁ ଦେଖିବା ଶକ୍ତିଟା ଛଡ଼େଇ ନେଇଛି ନହେଲେ ଆପଣ ଦେଖିବା ପାଇଁ ଚାହୁଁନାହାନ୍ତି।
হেই তো বুঝো আরে কত জীবন যাক যেতে ବି ବୁଝ ବହୁ ନା କାହିଁକି ଶେଷରେ ବୁଝ ତ ସାଙ୍ଗରେ ଯିବ ନା କିଛି ଯାଉ କି ନ ଯାଉ ବୁଝ ନିଶ୍ଚୟ ସାଙ୍ଗରେ ଯିବ ସତ କଥା ଆଜ୍ଞା ଇଏ ସତ କଥା କହିଲେ ତାନେ ଆପଣ ଆଉ ଏ ବୁଝ ନଥିଆ ଯିଏ ସଂସାରରେ ପାଇବେନି ଭୁଲ କହିଲେ ସିଆଣ ବାବୁ ଖୋଜିବା ଲୋକ କେବେ ମାନିବା ଉଚିତ ନୁହେଁ ମିଳିବନି ବୋଲି ନିଶ୍ଚିତ ମିଳିବ ଏଇ ଭରସାରେ ତ ଆଗକୁ ଯାଇ ହେବ ବୁଝିବାଟା ଗୋଟାଏ ବୁଝ ନା ବୋଧ ହୁଏ Who